ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2021 ମସିହା ଅକ୍ଟୋବର ମାସ 23 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ, ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ କାର୍ତ୍ତିକ ମାସ 6 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣ ପକ୍ଷ ତୃତୀୟା ତିଥି, ରାତ୍ରି 2 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 46 ମିନିଟ୍, ତୁଳା ଲଗ୍ନ 0 ଦଣ୍ଡ 57 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 12 ମିନିଟ୍, ମେଷ ଲଗ୍ନ 0 ଦଣ୍ଡ 48 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର 60 ଦଣ୍ଡ, କୃତିକା ନକ୍ଷତ୍ର ରାତ୍ରି 10 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରୋହିଣୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବୃଷ ରାଶି, ବୈଶ୍ୟବର୍ଣ୍ଣ, ଦାନବଗଣ, ରାତ୍ରି 10 ଘଣ୍ଟା 7 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର 2 ପାଦ ପୁଷ୍କର ଦୋଷ ଏବଂ ରାତ୍ରି 10 ଘଣ୍ଟା 7 ମିନିଟ୍ ପରେ 1 ପାଦ ପୁଷ୍କର ଦୋଷ। ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ ଏବଂ କାର୍ତ୍ତିକ ମାସ ସକାଶେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 34 ମିନିଟ୍ ମଧ୍ୟ ଏବଂ ଦିବା 7 ଘଣ୍ଟା 22 ମିନିଟ୍ ଗତେ 9 ଘଣ୍ଟା 46 ମିନିଟ୍ ମଧ୍ୟ, ଦିବା 12 ଘଣ୍ଟା 10 ମିନିଟ୍ ଗତେ 3 ଘଣ୍ଟା 22 ମିନିଟ୍ ମଧ୍ୟ, ଦିବା 4 ଘଣ୍ଟା 10 ମିନିଟ୍ ଗତେ 5 ଘଣ୍ଟା 12 ମିନିଟ୍ ମଧ୍ୟ ଏବଂ ରାତ୍ରି 12 ଘଣ୍ଟା 24 ମିନିଟ୍ ଗତେ 2 ଘଣ୍ଟା ମଧ୍ୟ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 2 ଘଣ୍ଟା ଗତେ 2 ଘଣ୍ଟା 50 ମିନିଟ୍ ମଧ୍ୟ। ଆଜିର କାଳ ବେଳା ପ୍ରାତରୁ 7 ଘଣ୍ଟା 40 ମିନିଟ୍ ମଧ୍ୟ ଏବଂ ଦିବା 3 ଘଣ୍ଟା 38 ମିନିଟ୍ ଗତେ 5 ଘଣ୍ଟା 12 ମିନିଟ୍ ମଧ୍ୟ। ଆଜିର ବାର ବେଳା ଦିବା 12 ଘଣ୍ଟା 26 ମିନିଟ୍ ଗତେ 2 ଘଣ୍ଟା 2 ମିନିଟ୍ ମଧ୍ୟ। ଆଜିର କାଳ ରାତ୍ରି ସୂର୍ଯ୍ୟାସ୍ତ ଠାରୁ ସନ୍ଧ୍ୟା 6 ଘଣ୍ଟା 38 ମିନିଟ୍ ମଧ୍ୟ ଏବଂ ରାତ୍ରି 3 ଘଣ୍ଟା 38 ମିନିଟ୍ ଗତେ 5 ଘଣ୍ଟା 46 ମିନିଟ୍ ମଧ୍ୟ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟ, ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ବିଛା ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ, ବୃଷ ରାଶି
ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ଆପଣ ଯାହା ବି କରନ୍ତୁ କିନ୍ତୁ ସମାଲୋଚନାର ଶିକାର ହେବେ। ଘରଠାରୁ ବାହାର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ନିନ୍ଦା ପାଇବେ। ସପ୍ତମ ରବି ମଧ୍ୟ ଅଶୁଭ, ପେଟ ଗୋଳମାଳ ହେବାର ଅଧିକ ସମ୍ଭାବନା ଅଛି। ଆଜି ବାଧ୍ୟ ହୋଇ ଉପବାସ ରହିପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ। ଗୃହରେ ଆନନ୍ଦ ମିଳିବ, ସୁଖାଦ୍ୟ ଭୋଜନ କରିବେ, ଅତି ଭଲରେ ଦିନଟି ଯିବ। ଷଷ୍ଠ ରବି ମଧ୍ୟ ଶୁଭ ଫଳ ମିଳିବ, ବ୍ୟବସାୟରେ ଉନ୍ନତି ହେବ, ଚତୁର୍ଦ୍ଦିଗରୁ ପ୍ରଶଂସା ମିଳିବ, ମାନ ସମ୍ମାନ ମିଳିବ, ଶରୀର ସୁସ୍ଥ ରହିବ। ଆଜି ନୂତନ କାର୍ଯ୍ୟ କିଛି କରିପାରନ୍ତି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ କିଛି ଶୁଭ ଫଳ ମିଳିବ। ଆଜି ଯାତ୍ରା କରିପାରନ୍ତି ଓ ଯାତ୍ରାରେ ସଫଳ ମଧ୍ୟ ହେବେ। ପଞ୍ଚମର ବି ସାମାନ୍ୟ ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ସନ୍ତାନ ନିମନ୍ତେ ଚିନ୍ତିତ ରହିବେ, ଅଧିକ ଖର୍ଚ୍ଚାନ୍ତ ହେବେ, ଭାବିଚିନ୍ତି କାମ କଲେ ସବୁ ଠିକ୍ ହୋଇଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଏକାଦଶ ଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ, ତଥାପି ଶୁଭ ଫଳ ମିଳିବ। ଆପଣ ଚାହୁଁଥିବା ବ୍ୟକ୍ତି ସହିତ ସାକ୍ଷାତ ହେବ, ତାଙ୍କ ସହିତ ଆଲୋଚନା ମାଧ୍ୟମରେ ନିଜ ବ୍ୟବସାୟ ବୃଦ୍ଧି କରିବେ। ଚତୁର୍ଥର ବି ଅତି ଅଶୁଭ ଥିଲେ ମଧ୍ୟ ବାଧାପ୍ରାପ୍ତ, ଅଧିକ ଅଶୁଭ ଫଳ ମିଳିବ ନାହିଁ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ କମ୍ ମିଳିବ। କର୍ମକ୍ଷେତ୍ରରେ ସଫଳତା ଥାଇ ମଧ୍ୟ ଯଶ ମିଳିବ ନାହିଁ। ଆଜି ଘାତବାର ଯୋଗୁଁ ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ତୃତୀୟ ରବି ଶୁଭ ଫଳ ମିଳିବ, ଘାତବାର ଥିବାରୁ ଅଧିକ ମିଳିପାରିବ ନାହିଁ। ବ୍ୟବସାୟରେ ଫଳ ଆଜି ସ୍ଥିର ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଘାତ ବାର ଅଶୁଭ, ଦ୍ୱିତୀୟ ରବି ଅଶୁଭ, ନବମ ଚନ୍ଦ୍ର କୃଷ୍ଣପକ୍ଷ ସକାଶେ ଅଶୁଭ। ଯାହା କାର୍ଯ୍ୟ କରିବେ ତହିଁରେ ବାଧା ଆସିବ। ଧର୍ମ କାର୍ଯ୍ୟରେ ମନ ଦେଇ ପରିବାରଙ୍କ ଠାରୁ ନିନ୍ଦା ପାଇବେ, ମନରେ ଦୁଶ୍ଚିନ୍ତା ବଢ଼ିଯିବ, ଚକ୍ଷୁରେ ଯନ୍ତ୍ରଣା ଅନୁଭବ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଜନ୍ମ ରବି ଅଶୁଭ, ମନରେ ଅଜଣା ଭୟ ଆସିବ, ରୋଗ ମାଡ଼ି ବସିବ, ଶତ୍ରୁମାନେ ଚତୁର୍ଦ୍ଦିଗରୁ ଘେରି ଯାଇ ଅଟହାସ୍ୟ କରିବେ, ପ୍ରତ୍ୟେକ କାର୍ଯ୍ୟରେ ଅବନତି ହେବ, ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ଦେବ। ଯାନବାହନ ପ୍ରତି ଆଜି ସାବଧାନ ରୁହନ୍ତୁ, ନିଜ ଶରୀର ପ୍ରତି ଯତ୍ନ ନିଅନ୍ତୁ, ବିପଦ ଅଛି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଘାତ ଚନ୍ଦ୍ର ଅତି ଅଶୁଭ, ଏହା ସାଙ୍ଗକୁ ଦ୍ୱାଦଶ ରବି ଅଶୁଭ, ଏଣୁ ଆଜି କୌଣସି ଦିଗରୁ ଶୁଭ ନାହିଁ।
ପ୍ରତ୍ୟେକ ସ୍ଥାନରେ ଅପଦସ୍ତ ହେବେ, ମନ ଅସ୍ଥିର ରହିବ। ପୂର୍ବ ନିର୍ଦ୍ଧାରିତ ଅର୍ଥ ସକାଶେ ଆଜି କଳହ ହୋଇପାରେ, ଆଜି ନୀରବ ରୁହନ୍ତୁ, ସମସ୍ୟାର ସମାଧାନ ହୋଇଯିବ। ରାଶିଚକ୍ରର ନବମ ରାଶି ଧନୁରାଶି। ଆଜି ଧନୁରାଶି ସକାଶେ ଏକାଦଶର ବି ଅତି ଶୁଭ ଫଳ ମିଳିବ, ମନରେ ଆନନ୍ଦ ଆସିବ, ଗର୍ବ ମଧ୍ୟ ଆସିବ, ସୌଭାଗ୍ୟ ବୃଦ୍ଧି ହେବ, ସ୍ୱାସ୍ଥ୍ୟରେ ଉନ୍ନତି ହେବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଷଷ୍ଠଚନ୍ଦ୍ର ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ, ତଥାପି ଅର୍ଥ ଆସିବାରେ କିଛି ବାଧା ହେବ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମର ବି ଶୁଭ ଫଳ ଦେବ, କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତି ସହିତ ସାକ୍ଷାତ ହେବ, ଆପଣଙ୍କର ଆଜି ପଦୋନ୍ନତି ହେବାର ସମ୍ଭାବନା ଅଛି, ବଡ଼ ବଡ଼ କାମ ହାତକୁ ନେଇ ସଫଳ ମଧ୍ୟ ହେବେ। ପଞ୍ଚମ ଚନ୍ଦ୍ର ଅଶୁଭ ଥିଲେ ମଧ୍ୟ ନିଜ ବୁଦ୍ଧି ଖଟାଇ ପ୍ରତ୍ୟେକ ସ୍ଥାନରେ ଜୟଯୁକ୍ତ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମର ବି ଅଶୁଭ ଫଳ ମିଳିବ, ନିଜର ଶତ୍ରୁମାନେ ଆପଣଙ୍କ କାର୍ଯ୍ୟକୁ ବାଧା ଦେବେ, ଆପଣ ତାଙ୍କ ସକାଶେ ଧର୍ମ କରି ନିନ୍ଦା ପାଇବେ, ମାନସିକ ଚାପ ବୃଦ୍ଧି ହେବ, ନିଜ ପ୍ରତି ବହୁତ ବିପଦ ଅଛି, ଉତ୍ତେଜିତ ହୁଅନ୍ତୁ ନାହିଁ। ଯଦି କେହି ନିନ୍ଦା କରୁଛି, ଆପଣ ଭାବି ନିଅନ୍ତୁ ସିଏ ଜଣେ ମାନସିକ ରୋଗୀ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ତାହି ମଧ୍ୟ ଅଷ୍ଟମ ରବି ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ, ମୁଣ୍ଡ ବ୍ୟଥା ହୋଇପାରେ, କୌଣସି ପୁରୁଣା କଥାକୁ ନେଇ ବିଚଳିତ ହେବାକୁ ପଡ଼ିବ। କୁଦୃଷ୍ଟିରୁ ନିସ୍ତାର ପାଇବା ନାହିଁ, ତଥାପି ଭବିଷ୍ୟତକୁ ଲାଭବାନ ହେବେ।